ନୟାଗଡ଼ ଜିଲ୍ଲା ଚାନ୍ଦପୁର ବୀଣାପାଣି ଶିଶୁ ମନ୍ଦିର ଆନୁକୂଲ୍ୟରେ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କର କ୍ରୀଡ଼ା ପ୍ରତିଯୋଗିତା ସହ ପୁରସ୍କାର ବିତରଣୀ ଉତ୍ସବ ପ୍ରଧାନ ଆଚାର୍ଯ୍ୟ ଶୈଳବାଳା ଦେଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚାନ୍ଦପୁର ସରପଞ୍ଚ ରଞ୍ଜିତା ସେନାପତି ଓ କନ୍ଧ ନୟାଗଡ଼ର ସରପଞ୍ଚ ଗୁଲୁବାସ ସୁବୁଧି ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଚିତ୍ରାଙ୍କନ, ଶଙ୍ଖ ଫୁଙ୍କା, ଭାଷଣ, ମାନସାଙ୍କ ଦୌଡ଼, music chair, high jump, long jump, jalebi ଖିଆ, ବାଲ୍ଟି ବାଇଗଣ ଇତ୍ୟାଦି ପ୍ରତିଯୋଗିତା କରାଯାଇଥିଲା, ଯାହାଦ୍ୱାରା କି ପିଲାମାନଙ୍କ ଭବିଷ୍ୟତ ଗଢ଼ିବାରେ ସହାୟକ ହେବ। ଏହି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ମେଡାଲ ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଅତିଥି ଭାବେ ଚାନ୍ଦପୁର କ୍ଲଷ୍ଟର ସିଆର୍ସି ପ୍ରଶାନ୍ତ ପ୍ରଧାନଙ୍କ ସମେତ ବିଦ୍ୟାଳୟର କମିଟି ସଭାପତି ରାମଚନ୍ଦ୍ର ପ୍ରଧାନ, କମିଟି ସଦସ୍ୟ ଶଙ୍କର ସାହୁ, ରବୀନ୍ଦ୍ର କୁମାର ବେହେରା, ସନ୍ତୋଷ ବେହେରା ଓ ପ୍ରଦୀପ କୁମାର ସାହୁ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ନୃତ୍ୟ ଦ୍ୱାରା ଅତିଥିଙ୍କୁ ସ୍ୱାଗତ କରିଥିଲେ। ଏହିଭଳି କାର୍ଯ୍ୟକ୍ରମ ପାଇଁ ଅଭିଭାବକମାନେ ଖୁସି ମଧ୍ୟ ବ୍ୟକ୍ତ କରିଥିଲେ। ଚାନ୍ଦପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।